ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ଖୋଜିବାରେ ସାହାଯ୍ୟ କରିବ ଏଆଇ। ଏଣିକି ଟେକ୍ନୋଲୋଜିର ସାହାଯ୍ୟରେ ଆପଣ ନିଜ ପାଇଁ ଏକ ଉପଯୁକ୍ତ ସାଥୀ ଖୋଜିପାରିବେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆପଣ ଏହାକୁ ଅତି ସହଜରେ କରିପାରିବେ। ଆଣ୍ଡ୍ରେସ୍ ଏନ୍ ହୋରୋଭିଜ୍ ନାମକ ଏକ କମ୍ପାନୀ ଦ୍ୱାରା ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଛି। କମ୍ପାନୀ କହିଛି ଯେ ଉପଭୋକ୍ତାମାନେ ନିଜ ଇଚ୍ଛା ଅନୁସାରେ ନିଜ ସାଥୀ ସୃଷ୍ଟି କରିପାରିବେ। ଏହାପରେ ସାଥୀକୁ ଭେଟିଦେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହା ପାଇଁ ପ୍ରଥମେ ବ୍ୟାକ୍ ଷ୍ଟୋରି ଲେଖିବାକୁ ପଡ଼ିବ ଏବଂ ସେହି ପ୍ରକାର ଏଆଇ ମଡେଲକୁ ଚିହ୍ନଟ କରିବାକୁ ପଡ଼ିବ। ତେବେ ଏହା କିଭଳି କାମ କରିବ ସେ ନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ଦେଇନଥିବା ବେଳେ ଅନେକ କମ୍ପାନୀ ମଧ୍ୟ ଏନେଇ କାମ ଆରମ୍ଭ କରିଦେଇଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଅନେକ ଟେକ୍ନୋଲୋଜି ପ୍ରେମୀ ଏହି ଧାରଣା ନେଇ ଉତ୍ସାହିତ ରହିଛନ୍ତି। କିଛି ଲୋକ ଏଆଇ ସହିତ ରୋମାଣ୍ଟିକ ରିଲେସନ୍ସିପ୍ ରଖିବା ପାଇଁ ଚାହୁଁଥିବା ନେଇ ଆଣ୍ଡ୍ରେସେନ୍ ହୋରୋଭିଜ୍ ପକ୍ଷରୁ କୁହାଯାଇଛି। ଏହି କାରଣରୁ କମ୍ପାନୀ ପକ୍ଷରୁ ରୋମାଣ୍ଟିକ ଚାଟବଟ୍ ବ୍ୟବହାର କରି ଏହାର ଏକ୍ସପ୍ଲୋର୍ କରିବା ନେଇ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ।